ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ। ଚିକେନକୁ ନ କଷି ବହୁତ କମ୍ ତେଲରେ ତିଆରି କରିବା, କିନ୍ତୁ ତାର ଟେଷ୍ଟ ପୁରା ରହିବ ପୁରା ରେଷ୍ଟୁରାଣ୍ଟ ପରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ମୁଁ ଏଠି ତିନି ଜଣଙ୍କ ପାଇଁ ବିରିୟାନୀ ବନାଉଛି, ତ ମୁଁ 400 ଗ୍ରାମର ବିରିୟାନୀ ଚାଉଳ ନେଇଛି। ଏଠି ବାସୁମତୀ ବାଲା ବିରିୟାନୀ ଚାଉଳ ନେଇଛି। ଆପଣ ବିରିୟାନୀ ଚାଉଳ ଯେତେ ଭଲ ନେବେ, ଆପଣଙ୍କର ବିରିୟାନୀ ସେତେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କର ଚାଉଳଟା ଯେତେ ଲମ୍ବା ହେବ, ଆଉ ବିରିୟାନୀ ମଧ୍ୟ ସେତେ ଆହୁରି ଭଲ ଲାଗିବ। ମୁଁ ଏଠି ବିରିୟାନୀ ଚାଉଳକୁ ପ୍ରଥମେ ଭଲ ଭାବରେ ତିନିରୁ ଚାରି ଥର ଧୋଇ ନେଇଛି। ଏବେ ତାକୁ ପାଣି ଦେଇ ଘଣ୍ଟେରୁ ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ନେବା। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କେମିତି ପତଲା ପତଲା ଭାବରେ କାଟି ନେଇକି ଦେଖିପାରୁଥିବେ, କାହିଁକି ନା ଆମକୁ ଏଇ ପିଆଜକୁ ଫ୍ରାଏ କରିବାର ଅଛି। ଆପଣ ଯେତେ ପତଲା କରିକି ନେବେ, ତାର ଫ୍ରାଏଟା ବହୁତ ଭଲ ଭାବରେ ହେବ। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ମୁଁ 3ରୁ 4 ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରି ନେଉଛି। ପିଆଜକୁ ଆମକୁ ବେଶୀ ଭାଜିବାର ନାହିଁ, ଆମକୁ ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ପିଆଜ ଭାଜିଲା ବେଳେ ଆପଣ ହାଇ ଫ୍ଲେମ୍କୁ ହାଇ ରଖନ୍ତୁ ଆଉ କଣ୍ଟିନ୍ୟୁଅସ୍ ଭାଜନ୍ତୁ। ଯଦି ଆପଣ କିଛି ସମୟ ରହିଯିବେ, ତାହେଲେ ଗୋଟେ ସାଇଡ଼୍ କଳା ପଡ଼ିଯିବ, ଖାଇଲା ବେଳେ ମଧ୍ୟ ପିତା ଲାଗିବ। ଦେଖିପାରୁଥିବେ, ଆମର ପିଆଜଟା କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ପିଆଜକୁ ଆମେ ଏବେ କାଢ଼ି ନେବା। ଏବେ ବାକି ରଖିଥିବା ପିଆଜକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଆଉ ଏଇ ପିଆଜକୁ ଫ୍ରାଏ କରିସାରିଲା ପରେ ଆମେ ତାକୁ ତେଲରୁ ବାହାର କରିବାନି, ସେଇ ତେଲରେ ହିଁ ରଖିଦେବା। ସେଇ ପିଆଜଟାକୁ ଆମର ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିବା, ସେତେବେଳେ ଆମେ ଗୋଳେଇ ନେବା। ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚିକେନ୍ ଦମ୍ ବିରିୟାନୀ ପାଇଁ ଚିକେନ୍କୁ ଏବେ ଆମେ ମ୍ୟାରିନେଟ୍ କରିବା। ମୁଁ ଏଠି 650 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଏଠି ଲୁଣ ନେଇଛି। ତା ସହିତ ନେଇଛି ଗୋଟେ ଚାମଚର ହଳଦୀ ଗୁଣ୍ଡ, ଆଉ ତା ସହିତ ନେଇଯାଇଛି ଗୋଟେ ଚାମଚର ଜିରା ଗୁଣ୍ଡ, ତା ସହିତ ନେଇଛି ଗୋଟେ ଚାମଚର ଧନିଆ ଗୁଣ୍ଡ, ଆଉ ତା ସହିତ ନେଇଯାଇଛି ଗୋଟେ ଚାମଚର ଗରମ ମସଲା, ଆଉ ତା ସହିତ ନେଇଯାଇଛି 2 ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି, ଆଉ ରାଗ ପାଇଁ ନେଇଛି ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଆଉ ତା ସହିତ ନେଇଯାଇଛି 2 ଚାମଚର ବିରିୟାନୀ ମସଲା। ଏବେ ଫ୍ରାଏ କରିକି ରଖିଥିବା ପିଆଜକୁ ଏଠି ଗୋଳେଇ ନେବା। ଆମ ସେଇ ଯେଉଁ ଯେତିକି ତେଲ ନେଇଥିଲି, ସେତିକି ତେଲ, ଆଉ କିଛି ବି ଏକ୍ସଟ୍ରା ଏଠି ଆମେ ତେଲ ୟୁଜ୍ କରିବାନି। ଆଉ ଏଠି 2ରୁ 3 ଚାମଚ ମୁଁ ଏଠି ନେଇଯାଇଛି ଦହି। ଦହିଟା ଆମର ବେଶୀ ଖଟା ନ ହେବା ଦରକାର। ଆଉ ଏଠି ନେଇଯାଇଛି କାଟିକି ରଖିଥିବା କିଛି ପୋଦିନା, ଆଉ ତା ସହିତ କାଟିକି ରଖିଥିବା କିଛି ଧନିଆ, ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତା ସହିତ ନେଇଯିବା 2 ଚାମଚର ଅଦା ରସୁଣ ପେଷ୍ଟ, ଯେଉଁଟାକି ମୋ କ୍ୟାମେରାରେ ରେକର୍ଡ଼ିଂ ହେଇପାରିନି। ଏବେ ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ ତାକୁ ରେଷ୍ଟ ପାଇଁ 30 ମିନିଟ୍ ଛାଡ଼ିଦେବା। ଏବେ ଚିକେନ ବିରିୟାନୀ ପାଇଁ ଚାଉଳକୁ ଆମେ କୁକ୍ କରିବା। ଚାଉଳ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ କିଛି ପାଣି ନେଇଯାଇଛି। ପାଣିରେ ମୁଁ ନେଇଛି ଦୁଇଟି ତେଜପତ୍ର, ତା ସହିତ ନେଇଛି ଗୋଟେ ଚାମଚ ଜିରା, ଦୁଇଟି ଅଳେଇଚ, ଚାରୋଟି ଗୋଲମରିଚ, ଚାରୋଟି ଲବଙ୍ଗ ଆଉ ଗୋଟେ ଇଞ୍ଚର ଡାଲଚିନି, ଆଉ ତା ସହିତ ନେଇଯାଇଛି କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ଏବେ ମୁଁ ତା ସହିତ ନେଇଯାଉଛି 4 ବଡ଼ ଚାମଚ ଲୁଣ। ଯେହେତୁ ମୁଁ ଏଠି 4 କପ୍ ନେଇଥିଲି ଚାଉଳ, ସେଥିପାଇଁ ମୁଁ ଏଠି 4 ଚାମଚ ଲୁଣ ନେଉଛି। ମାନେ ଲୁଣ ଭଲ ଭାବରେ ଭାତ ଭିତରେ ଟିକେ ପଶିବା ଦରକାର। ଯେତେବେଳେ ବିରିୟାନୀ ଖାଇବା, ଚାଉଳଟା ଆମକୁ ଯେମିତି ପାଟିକୁ ଅସୁଆଦିଆ ଲାଗିବନି। ଆଉ ଚାଉଳ ଗୋଟା ଗୋଟା ରଖିବା ପାଇଁ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଆଉ ଆପଣ ଗୋଟେ କଥା ମନେ ରଖିବେ, ଚାଉଳ ସେତେବେଳେ ଆଡ଼୍ କରିବେ ଯେତେବେଳେ ପାଣିଟା ଆମର ଭଲ ଭାବରେ ଫୁଟିଯିବ। ନହେଲେ ଯଦି ପାଣି ଭଲ ଭାବରେ ଫୁଟି ନଥିବ, ଆପଣ ଚାଉଳ ଆଡ଼୍ କରିନେବେ ଆଉ ଚାଉଳଟା ଆମର ଭାଙ୍ଗିଯିବ। ଏବେ ପାଣି ଭଲ ଭାବରେ ଫୁଟିଯାଇଛି। ଏବେ ଭିଜେଇକି ରଖିଥିବା ଚାଉଳକୁ ଆମେ ଆଡ଼୍ କରିନେବା ଆଉ ଫ୍ଲେମ୍କୁ ହାଇ କରିଦେବା। ୟାକୁ ଆମେ ଫ୍ଲେମ୍ ହାଇ କରି 3ରୁ 4 ମିନିଟ୍ କୁକ୍ କରିବା। ଆମକୁ ବେଶୀ କୁକ୍ କରିବାର ନାହିଁ, ଯେହେତୁ ଆମେ ଏଠି ଦମ୍ ବିରିୟାନୀ ବନେଇବା। ଚାଉଳ ଆମର 50% କୁକ୍ ହେଲେ ଆମେ ତାକୁ ଷ୍ଟେନ୍ କରିନେବା। ଦେଖିପାରୁଥିବେ, ଚାଉଳଟା ଆମର ଏବେ ଭଲ ଭାବରେ କୁକ୍ ହେଇଗଲାଣି। ମାନେ ଆମର ଯେତିକି ଦରକାର, 50% କୁକ୍ ହେଲାଣି। ଆପଣ ଭାତ ରାନ୍ଧିଲେ ଯେମିତି ନର୍ମାଲି ଚାଉଳଟାକୁ ପୁରା କୁକ୍ କରନ୍ତି, ସେମିତି କୁକ୍ କରିବାର ନାହିଁ। ଏବେ ଚାଉଳକୁ ମୁଁ ଭାଙ୍ଗିବି, ଦେଖିପାରୁଥିବେ, ମଝିରୁ ଭାଙ୍ଗି ଯାଉଛି। ମାନେ ଆମର ଚାଉଳ ଏବେ ପରଫେକ୍ଟ ହେଇଯାଇଛି। ଏବେ ଚାଉଳକୁ ଆମେ ଷ୍ଟେନ୍ କରିନେବା। ଷ୍ଟେନ୍ କରି ଚାଉଳକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଦେବା। ଷ୍ଟେନ୍ କରିସାରିଲା ପରେ ଆପଣ ଏ ପାଣିକୁ ସବୁ ଫୋପାଡ଼ିବେନି, ଅଳ୍ପ ପାଣି କିଛି ରଖିବେ, ଯେଉଁଟାକି ଆମେ ଚିକେନ୍ ଯେତେବେଳେ ଦମ୍ କରିବା ସେତେବେଳେ ଆମର ଦରକାର ହେବ। ଏବେ ଚିକେନ୍ ଆଉ ରାଇସ୍କୁ ଆମେ ଦମ୍ କରିବା। ଦମ୍ କରିବା ପାଇଁ ଏବେ ମୁଁ ଗୋଟେ ମୋଟା ଜାଗା ନେଇଛି। ମୋଟା ଜାଗା ନେଇଛି ମାନେ ତାର ବେସ୍ଟା ଟିକେ ମୋଟା ଅଛି। ଦମ୍ ବିରିୟାନୀ ବନେଇଲା ବେଳେ ଆପଣ ଟିକେ ମୋଟା ଜାଗା ନେଲେ ବହୁତ ଭଲ ହେବ, କାହିଁକିନା ଯେତେବେଳେ ଆପଣ ଦମ୍ କରିବେ ସେତେବେଳେ ଯଦି ପତଳା ଜାଗା ନେବେ, ଆପଣଙ୍କର ମସଲା ଟିକେ ଲାଗିଯିବ ତଳେ, ମସଲାଟା ଟିକେ ପୋଡ଼ି ହେଇଯିବ। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ମୁଁ ଏଠି ନେଇଯାଉଛି। ଏବେ ସେଇ ଜାଗାରେ ଷ୍ଟେନ୍ କରି ରଖିଥିବା ପାଣିକୁ ସେଇ ମସଲାରେ ଦେଇଦେବା। ମୁଁ ଏଠି ଅଧା କପ୍ର ପାଣି ଚିକେନ୍ରେ ଦେଇଦେଉଛି। ଏବେ ଭାତକୁ ମୁଁ ଏବେ ଲେୟରିଂ କରିବି। ଏବେ ଅଧା ଭାତ ଦେଉଛି। ଅଧା ଭାତ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ଆମେ ସ୍ପ୍ରେଡ଼୍ କରିନେବା। ଏବେ ଛାଣିକି ରଖିଥିବା କିଛି ପିଆଜକୁ ମୁଁ ଏଠି ଦେଇଦେଉଛି, ଆଉ ତା ସହିତ ଦେଇଦେଉଛି କଟା ହେଇଥିବା ପୁଦିନା, ଆଉ ତା ସହିତ ଦେଇଦେବା ଆମେ କଟା ହେଇଥିବା ଧନିଆ ପତ୍ରକୁ। ଏବେ ଚାଉଳ ଟିକେ ନ ଅଲଣା ଲାଗିବା ପାଇଁ ଟିକେ ଅଳ୍ପ ଲୁଣ ଦେଇଦେବା। ଏବେ ବାକି ରଖିଥିବା ଭାତକୁ ପୁଣି ଆଉ ଥରେ ଲେୟରିଂ କରିଦେବା, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ବାକି ରଖିଥିବା ପିଆଜକୁ ଏଠି ଦେଇଦେବା, ତା ସହିତ ଦେଇଦେବା କିଛି କଟା ହେଇଥିବା ପୋଦିନା, ଆଉ ତା ସହିତ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆମେ ସେଥିରେ ଦେଇଦେବା 2 ଚାମଚର, ମୁଁ ଏଠି ନେଇଛି କେୱରା ୱାଟର୍, ଆଉ ତା ସହିତ ଦେଇଦେବା 2 ଚାମଚର ରୋଜ୍ ୱାଟର୍। ଯଦି ଆପଣଙ୍କ ଏଗୁଡ଼ାକ ଆପଣଙ୍କ ପାଖରେ ନାହିଁ, ଆପଣ ମଧ୍ୟ ସ୍କିପ୍ କରିପାରିବେ। ଉପରେ ଦେଇଦେଉଛି 2 ଚାମଚର ଦେଶୀ ଗୁଆ ଘିଅ ବିରିୟାନୀର ଭଲ ଫ୍ଲେଭର୍ ପାଇଁ, ଆଉ ତା ଉପରେ ଦେଇଦେବା କିଛି ଲୁଣ। ଏବେ ବିରିୟାନୀକୁ ଆମେ କଭର୍ କରିନେବା, ଆଉ ତାର ସେ ଯେଉଁ କଭର୍ରେ ଗୋଟେ ହୋଲ୍ ଅଛି, ତାକୁ ସିଲ୍ କରିଦେବା ଅଟା ଦେଇକି। ଏବେ ବିରିୟାନୀକୁ ଆମେ ଦମ୍ ଦେବା। ବିରିୟାନୀ ଦମ୍ ଦେବା ପାଇଁ ପ୍ରଥମେ ତାଙ୍କୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା, ତାପରେ ଫ୍ଲେମ୍କୁ ଲୋ କରି ଗୋଟେ ଘଣ୍ଟା ପାଇଁ କୁକ୍ କରିବା। ଯଦି ଆପଣଙ୍କ ପାଖରେ ଏମିତି କିଛି ମୋଟା ଜାଗା ନାହିଁ, ତାକୁ ପ୍ରଥମେ ଡାଇରେକ୍ଟ ଗ୍ୟାସ୍ରେ ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ କୁକ୍ କରନ୍ତୁ। ତାପରେ 30 ମିନିଟ୍ ଆପଣ ତାକୁ ତାୱା ଉପରେ ରଖିକି କୁକ୍ କରନ୍ତୁ। ଆପଣ ବିରିୟାନୀ ହେଇସାରିଲା ପରେ ସଙ୍ଗେ ସଙ୍ଗେ ତା'ର କଭର୍ ଖୋଲିବେନି, ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ଖୋଲିବେ। ଦେଖିପାରୁଥିବେ, ବିରିୟାନୀ ତ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି, ଆଉ ଚାଉଳ ବି ମଧ୍ୟ କେତେ ଗୋଟା ଗୋଟା ଅଛି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।